ଭାରତର ସବୁଠାରୁ ଲୋକପ୍ରିୟ ଖେଳ କ୍ରିକେଟ ଖେଳ। କ୍ରିକେଟ ଖେଳ ଭାରତରେ ଖେଳ ବୋଲି ନୁହେଁ, ବରଂ କ୍ରିକେଟ ଖେଳକୁ ଏକ ଧର୍ମ ବୋଲି ବିବେଚନା କରାଯାଏ ଏବଂ କ୍ରିକେଟରଙ୍କୁ ମଧ୍ୟ ଭଗବାନଙ୍କ ପରି ପୂଜା କରାଯାଏ। ଦର୍ଶକ ବନ୍ଧୁ, ପୃଥିବୀରେ NFL ବା ନ୍ୟାସନାଲ ଫୁଟବଲ ଲିଗ୍ ପରେ ଯଦି କୌଣସି ଲୋକପ୍ରିୟ ଲିଗ୍ ଥାଏ, ତାହା ହେଉଛି ଆମ ଭାରତର IPL ବା ଇଣ୍ଡିଆନ ପ୍ରିମିୟର ଲିଗ୍। 13 ସେପ୍ଟେମ୍ବର 2007ରେ ଯେତେବେଳେ BCCI IPLର ସ୍ଥାପନା କଲା ଏବଂ ଏପ୍ରିଲ 2008ରେ ତାର ପ୍ରଥମ ସିଜିନ୍ ଖେଳାଗଲା। IPL ଖେଳ ଭାରତରେ ଏତେ ଲୋକପ୍ରିୟ ଯେ ପୂର୍ବରୁ 8ଟି ଟିମ୍ ଖେଳାଯାଉଥିଲା, ମାତ୍ର 2022ରେ IPLର 15ତମ ସିଜିନ୍ରେ ପୁଣି 2ଟି ଟିମ୍ ଲକ୍ଷ୍ନୌ ସୁପର ଜେଣ୍ଟସ୍ 7,090 କୋଟି ଟଙ୍କା ଏବଂ ଗୁଜରାଟ ଟାଇଟନ୍ସ 5,625 କୋଟି ଟଙ୍କାରେ ବିକ୍ରି ହୋଇ ପୁଣି IPLରେ ନୂଆ ଟିମ୍ ହେଲା। କେବଳ 2023ର IPL ଖେଳିବା ପାଇଁ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କାରେ, କ୍ୟାମରନ୍ ଗ୍ରୀନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କାରେ, କେଏଲ୍ ରାହୁଲଙ୍କୁ ଲକ୍ଷ୍ନୌ ସୁପର ଜେଣ୍ଟସ୍ 17 କୋଟି ଟଙ୍କାରେ, ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ ସୁପର କିଙ୍ଗ 16 କୋଟି 25 ଲକ୍ଷ ଟଙ୍କାରେ କେବଳ 2023ର IPL ଖେଳିବା ପାଇଁ କିଣିଛି। ଦୈନିକ ଭାସ୍କର ଅନୁସାରେ ଗୋଟିଏ ଟିମ୍ର ପାଖାପାଖି 90 କୋଟି ଟଙ୍କାର ଖର୍ଚ୍ଚ ହୁଏ ପ୍ରତିବର୍ଷ ପ୍ଲେୟରମାନଙ୍କୁ ସ୍ୟାଲେରୀ ଦେବାରେ। ସେମିତି ଖେଳର ଆୟୋଜନ, ପ୍ଲେୟରମାନଙ୍କ ଯିବା ଆସିବା, ରହିବା, ଖାଇବା, ଟ୍ରେନିଂ ଏସବୁ ଖର୍ଚ୍ଚକୁ ନେଇ ପାଖାପାଖି 130ରୁ 140 କୋଟି ଟଙ୍କାର ଖର୍ଚ୍ଚ ହୁଏ ପ୍ରତିବର୍ଷରେ ଗୋଟିଏ ଟିମ୍ର। ମାତ୍ର ଏତେ ଖର୍ଚ୍ଚ ପରେ ବି ଯଦି ଗୋଟିଏ ଟିମ୍ IPLରେ ୱିନର ହେଉଛି, ତାକୁ ୱିନିଂ ପ୍ରାଇଜ୍ ମନି 20 କୋଟି ଟଙ୍କା ମିଳୁଛି। ତାହେଲେ କାହିଁକି ଗୋଟିଏ ଟିମ୍ର ଓନର ଟିମ୍ ପ୍ରତି ଏତେ ଟଙ୍କା ଖର୍ଚ୍ଚ କରନ୍ତି? ତାଙ୍କର ଲାଭ କ'ଣ ହୁଏ ଏବଂ BCCI ଯେଉଁ IPLକୁ ଆୟୋଜନ କରେ ସେଥିରେ BCCIର ଲାଭ କ'ଣ? ଉଭୟ ଟିମ୍ ଓନର ଏବଂ BCCI କେମିତି IPLରେ ଶହ ଶହ କୋଟି ଟଙ୍କାର ବିଜନେସ୍ କରନ୍ତି ଏବଂ ସେମାନଙ୍କର ଯେଉଁ ଲାଭ ହେବାର ଅଦୃଶ୍ୟ ଆକାରକୁ ଆପଣ ଦେଖିପାରୁନାହାନ୍ତି, ସେ ସବୁ ଅଦୃଶ୍ୟ ରହସ୍ୟକୁ ଆପଣଙ୍କ ସାମ୍ନାରେ ଆମେ ପୁରା ସରଳ ଭାବରେ ଉପସ୍ଥାପନା କରିବୁ। ମୁଁ କେଶବ ବେହେରା ଏବଂ ଆପଣ ଶୁଣୁଛନ୍ତି ଆପଣଙ୍କ ନିଜ ଚ୍ୟାନେଲ ମୋ ଓଡ଼ିଶାକୁ। ନମ୍ବର 1, ଦର୍ଶକ ବନ୍ଧୁ, IPLରେ IPL ଟିମ୍ ଏବଂ BCCIର ମୁଖ୍ୟ ଇନକମ୍ ସୋର୍ସ ହେଉଛି ବ୍ରଡକାଷ୍ଟ ରାଇଟ୍ସ। ଏବଂ ବ୍ରଡକାଷ୍ଟ ମଧ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଆପଣ ଟିଭିରେ ଦେଖୁଥିବା ମିଡ଼ିଆ ରାଇଟ୍ସ ଏବଂ ମୋବାଇଲରେ ଦେଖୁଥିବା ଡିଜିଟାଲ ରାଇଟ୍ସ। 2008ରୁ 2017 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ 8,200 କୋଟି ଟଙ୍କା ବ୍ୟୟରେ ସୋନି ପିକ୍ଚର୍ସ ନେଟୱାର୍କ ଏହି IPLକୁ ଉଭୟ ମିଡ଼ିଆ ରାଇଟ୍ସ ଏବଂ ଡିଜିଟାଲ ରାଇଟ୍ସରେ ପ୍ରସାରଣ କରୁଥିଲା, ଯାହା ସିଜିନ୍ ପ୍ରତି 820 କୋଟି ଟଙ୍କା BCCIକୁ ଦେଉଥିଲା। ସେମିତି 2018ରୁ 2022 ପର୍ଯ୍ୟନ୍ତ ଷ୍ଟାର ଇଣ୍ଡିଆ IPLର ଉଭୟ ମିଡ଼ିଆ ରାଇଟ୍ସ ଏବଂ ଡିଜିଟାଲ ରାଇଟ୍ସରେ IPL ଖେଳକୁ ସିଧା ପ୍ରସାରଣ କରୁଥିଲା। ସେହି 5 ବର୍ଷ ପାଇଁ 16,347.5 କୋଟି ଟଙ୍କା BCCIକୁ ଦେଲା। ସେହି ଅନୁଯାୟୀ ପ୍ରତି ମ୍ୟାଚ୍କୁ 54.5 କୋଟି ଟଙ୍କା ଦେଉଥିଲା। ସେମିତି 2023ରୁ ଆଗାମୀ 2027 ପର୍ଯ୍ୟନ୍ତ ଉଭୟ ମିଡ଼ିଆ ରାଇଟ୍ସ ଏବଂ ଡିଜିଟାଲ ରାଇଟ୍ସ ପାଇଁ 48,390 କୋଟି ଟଙ୍କାର ଚୁକ୍ତି ହୋଇଛି, ଯେଉଁଥିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ମିଡ଼ିଆ ରାଇଟ୍ସ ପାଇଁ ଏବଂ ଡିଜିଟାଲ ରାଇଟ୍ସ ପାଇଁ ରିଲାଏନ୍ସ ଇଣ୍ଡିଆର ଭାଇକମ୍ 18 ଚୁକ୍ତି କରିଛି। ପ୍ରାୟତଃ ଏହି 5 ବର୍ଷରେ ଏଭରେଜ 410ଟି ମ୍ୟାଚ୍ ଖେଳାଯିବ। ସେହି ଅନୁସାରେ ପ୍ରତି ମ୍ୟାଚ୍ ପାଇଁ 117 କୋଟି ଟଙ୍କା, ପ୍ରତି ଓଭର ପାଇଁ 2 କୋଟି 95 ଲକ୍ଷ ଟଙ୍କା, ପ୍ରତି ବଲ୍କୁ 49 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ସେଇ ଲାଇଭ୍ ଷ୍ଟ୍ରିମିଂ ମିଡ଼ିଆ, ଯେଉଁଥିରେ ଆପଣ ପ୍ରତ୍ୟେକ IPL ମ୍ୟାଚ୍କୁ ଲାଇଭ୍ ଦେଖନ୍ତି। ବ୍ରଡକାଷ୍ଟରୁ BCCIକୁ ମିଳୁଥିବା ମୋଟ ଟଙ୍କାରୁ ଧରାଯାଉ 2023ରୁ 2027ର 5 ବର୍ଷରେ ବ୍ରଡକାଷ୍ଟ ରାଇଟ୍ସରୁ BCCIକୁ ମିଳିଛି
48,390 କୋଟି ଟଙ୍କା। ସେଥିରୁ 50% ଅର୍ଥାତ୍ 24,195 କୋଟି ଟଙ୍କା BCCI ନିଜ ପାଖରେ ରଖେ ଏବଂ ବାକି 50% ଟଙ୍କା BCCIର ଯେଉଁ 10ଟି IPL ଟିମ୍ ଅଛି ସେହି ଟିମ୍ ମାନଙ୍କର ଓନରମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଏ। ଯାହା ଏହି 5 ବର୍ଷରେ 10ଟି ଟିମ୍ ଭିତରେ ବାଣ୍ଟିଲେ ପ୍ରତି ଟିମ୍ ପିଛା 2,420 କୋଟି ଟଙ୍କା ହେଉଛି। ଅର୍ଥାତ୍ ପ୍ରତି ବର୍ଷ ଗୋଟେ ଟିମ୍କୁ କେବଳ ବ୍ରଡକାଷ୍ଟ ରାଇଟ୍ସରୁ ପ୍ରଫିଟ୍ ହେଉଛି ପାଖାପାଖି 484 କୋଟି ଟଙ୍କା। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ, ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଏବଂ ଭାଇକମ୍ 18 ଦୁଇଟି କମ୍ପାନୀ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ବ୍ରଡକାଷ୍ଟ ରାଇଟ୍ସକୁ କିଣୁଛନ୍ତି? ସେମାନଙ୍କର ଲାଭ କ'ଣ? ଦର୍ଶକ ବନ୍ଧୁ, କେବଳ ଏତିକି ଜାଣି ନିଅନ୍ତୁ, ଆପଣ IPLରେ ଯେତେବେଳେ କୌଣସି ଲାଇଭ୍ ମ୍ୟାଚ୍ ଦେଖନ୍ତି, ସେହି ମ୍ୟାଚ୍ର ପ୍ରତି ଓଭର ପରେ ଯେଉଁ ଆଡ଼ଭାର୍ଟାଇଜମେଣ୍ଟ ବା ବିଜ୍ଞାପନ ହୁଏ, ସେହି ବିଜ୍ଞାପନ କମ୍ପାନୀଠୁ ବ୍ରଡକାଷ୍ଟ କମ୍ପାନୀ 13ରୁ 18 ଲକ୍ଷ ଟଙ୍କା ପ୍ରତି 10 ସେକେଣ୍ଡର ଆଡ଼ଭାର୍ଟାଇଜମେଣ୍ଟ ପାଇଁ ନେଇଥାଏ। ସେହି ଅନୁସାରେ ଆପଣ କାଲକୁଲେଟ୍ କରିପାରିବେ ଗୋଟେ ମ୍ୟାଚ୍ରେ କେତେ ଟାଇମ୍ ଆଡ଼ଭାର୍ଟାଇଜମେଣ୍ଟ ହେଉଛି ଏବଂ ଗୋଟିଏ ବ୍ରଡକାଷ୍ଟ ମିଡ଼ିଆ କେତେ ଟଙ୍କା କମାଉଥିବ। ଗୋଟେ IPL ସିଜିନ୍ର ପ୍ରାୟତଃ 60% ୟାର୍ନିଂ ହୁଏ ଏହି ବ୍ରଡକାଷ୍ଟ ରାଇଟ୍ସରୁ। ନମ୍ବର 2, ଟାଇଟେଲ୍ ସ୍ପନ୍ସର। ଟାଇଟେଲ୍ ସ୍ପନ୍ସର ହେଉଛି IPLର ପୂର୍ବରୁ ଲାଗିଥିବା ଗୋଟେ ବ୍ରାଣ୍ଡ ବା କମ୍ପାନୀର ନେମ୍କୁ ବୁଝାଏ। ଯେମିତିକି 2022-23ରେ IPLର ଟାଇଟେଲ୍ ସ୍ପନ୍ସର ଥିଲା ଟାଟା ଗ୍ରୁପ, ଯିଏକି ଏହି 2 ବର୍ଷରେ 670 କୋଟି ଟଙ୍କା BCCIକୁ ଦେଇଛି ଟାଇଟେଲ୍ ସ୍ପନ୍ସର ହେବା ପାଇଁ, ଯାହା ପ୍ରତିବର୍ଷ 335 କୋଟି ଟଙ୍କା। ସେମିତି 2008ରୁ 2012 ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ DLF IPLର ଟାଇଟେଲ୍ ସ୍ପନ୍ସର ଥିଲା, ଯିଏକି ପ୍ରତିବର୍ଷ 40 କୋଟି ଟଙ୍କା BCCIକୁ ଦେଉଥିଲା। 2013ରୁ 2015 ପର୍ଯ୍ୟନ୍ତ 3 ବର୍ଷ Pepsi IPLର ଟାଇଟେଲ୍ ସ୍ପନ୍ସର ଥିଲା, ଯିଏକି ପ୍ରତିବର୍ଷ 79.2 କୋଟି ଟଙ୍କା BCCIକୁ ଦେଉଥିଲା। ସେହିପରି 2016-17 2 ବର୍ଷ ପାଇଁ ଭିଭୋ ଟାଇଟେଲ୍ ସ୍ପନ୍ସର ପାଇଁ 100 କୋଟି ଟଙ୍କା ପାର୍ ଇୟର୍ ଦେଉଥିଲା। 2018-19 2 ବର୍ଷ ପାଇଁ ପୁଣି ଭିଭୋ ଟାଇଟେଲ୍ ସ୍ପନ୍ସର ହୋଇଥିଲା, ଯାହା ପ୍ରତିବର୍ଷକୁ 440 କୋଟି ଟଙ୍କା BCCIକୁ ଦେଉଥିଲା। ଭାରତ ଚୀନ ବିବାଦ ଯୋଗୁଁ ଭିଭୋ ବଦଳରେ ଡ୍ରିମ୍ 11 2020ରେ 222 କୋଟି ଟଙ୍କା ବ୍ୟୟରେ IPLର ଟାଇଟେଲ୍ ସ୍ପନ୍ସର ଥିଲା। ପୁଣି 2021ରେ ଭିଭୋ ବାଉନ୍ସ ବ୍ୟାକ୍ କରି 440 କୋଟି ଟଙ୍କା ବ୍ୟୟରେ 2021ର ଟାଇଟେଲ୍ ସ୍ପନ୍ସର ହେଲା ଏବଂ 2022-23ରେ ଟାଟା ଗ୍ରୁପ 670 କୋଟି ଟଙ୍କା ବ୍ୟୟରେ 2 ବର୍ଷ ପାଇଁ IPLର ଟାଇଟେଲ୍ ସ୍ପନ୍ସର ଥିଲା। ଏହି ଟାଇଟେଲ୍ ସ୍ପନ୍ସରରୁ BCCIକୁ ମିଳୁଥିବା ମୋଟ ଟଙ୍କାରୁ BCCI 50% ନିଜ ପାଖରେ ରଖେ ଏବଂ ବାକି 50% ପ୍ରତ୍ୟେକ ଟିମ୍ ମଧ୍ୟରେ ବାଣ୍ଟି ଦିଏ। ଏମିତିରେ ଏହି ଟାଇଟେଲ୍ ସ୍ପନ୍ସରରୁ ପ୍ରତି ଟିମ୍ର ଓନରଙ୍କୁ ପ୍ରତିବର୍ଷ 15ରୁ 20 କୋଟି ଟଙ୍କାର ପ୍ରଫିଟ୍ ହୁଏ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ, ଗୋଟେ କମ୍ପାନୀ ବା ବ୍ରାଣ୍ଡ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ଟାଇଟେଲ୍ ସ୍ପନ୍ସର ହୁଅନ୍ତି? ମୁଁ ପୂର୍ବରୁ କହିଛି, IPL ବିଶ୍ୱର ଦ୍ୱିତୀୟ ବଡ଼ ଲିଗ୍ ଏବଂ IPLର 2022ର ବ୍ରାଣ୍ଡ ଭ୍ୟାଲୁ ଥିଲା 90,038 କୋଟି ଟଙ୍କା। ବାର୍କ ବା ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ଅନୁସାରେ 2023ର IPLର ଉଦ୍ଘାଟନୀ ମ୍ୟାଚ୍ରେ କେବଳ ଷ୍ଟାର ସ୍ପୋର୍ଟସ୍ର ମିଡ଼ିଆ ରାଇଟ୍ସରେ ଏକକାଳୀନ 140 ମିଲିୟନ ବା 14 କୋଟି ଲୋକ IPLର ସିଧା ପ୍ରସାରଣ ଦେଖୁଥିଲେ, ଯାହା ବିଶ୍ୱର ଗୋଟେ ରେକର୍ଡ ହୋଇଛି। ଏହି ଅନୁଯାୟୀ ଆପଣ ଅନୁମାନ କରିପାରିବେ IPL ଖେଳଟି ବିଶ୍ୱର କେତେ ଲୋକପ୍ରିୟ। ଯେହେତୁ ଏକକାଳୀନ କୋଟି କୋଟି ଲୋକ ଗୋଟିଏ ମିଡ଼ିଆ ପ୍ଲାଟଫର୍ମରେ ସ୍ଥିର ଭାବେ ପ୍ରୋଗ୍ରାମ ଦେଖୁଛନ୍ତି, ତେଣୁ ଯେଉଁ ବଡ଼ ବଡ଼ କମ୍ପାନୀ ବା ବ୍ରାଣ୍ଡ ରହୁଛନ୍ତି, ସେମାନଙ୍କୁ ଗୋଟେ ମାଧ୍ୟମ ବା ଜରିଆ ମିଳିଯାଏ ନିଜର ପ୍ରଚାର ପାଇଁ। ତେଣୁ ସେମାନେ କୋଟି କୋଟି ଟଙ୍କା ଇନଭେଷ୍ଟ କରି ଆଡ଼ଭାର୍ଟାଇଜମେଣ୍ଟ ବନାନ୍ତି। ଯେହେତୁ ଟାଇଟେଲ୍ ସ୍ପନ୍ସର ବନିଲେ ଯେକୌଣସି ଲୋକ IPLର ଲୋଗୋକୁ ଦେଖିବ, ସେଥିରେ ପ୍ରଥମେ ଲୋକଙ୍କ ଆଖି ପଡ଼ିଥାଏ ଉପରେ ଥିବା ଟାଇଟେଲ୍ ସ୍ପନ୍ସର ବନିଥିବା କମ୍ପାନୀ ବା ବ୍ରାଣ୍ଡ ଉପରେ,
ଯେମିତିକି DLF IPL, ପେପ୍ସି IPL, ଭିଭୋ IPL, ଡ୍ରିମ୍ ଇଲେଭେନ୍ IPL, ଟାଟା IPL ଭଳି, ଯେଉଁଥିରେ ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି କୌଣସି କମ୍ପାନୀର ପ୍ରମୋସନ୍ ହୋଇଥାଏ ବା ଲୋକେ ସେ କମ୍ପାନୀ ସମ୍ବନ୍ଧରେ ପରିଚିତ ହୁଅନ୍ତି। ସେଥିପାଇଁ ବିଭିନ୍ନ କମ୍ପାନୀ ଟାଇଟେଲ ସ୍ପନ୍ସର ବନିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରନ୍ତି। ଏବେ ଜାଣିବା ନମ୍ବର 3 अर्निंग सोर्स स्पॉन्सर ବା ପ୍ରାୟୋଜକ ବିଷୟରେ। ଆପଣ ଲକ୍ଷ୍ୟ କରିଥିବେ ପ୍ରତ୍ୟେକ IPL ଟିମ୍ର ପ୍ଲେୟରଙ୍କ ଜର୍ସିରେ ବିଭିନ୍ନ ବ୍ରାଣ୍ଡ ବା କମ୍ପାନୀର ଲୋଗୋ ଲାଗିଥାଏ, ଯେଉଁ ଲୋଗୋ ପ୍ରତ୍ୟେକ ସିଜନରେ ସମାନ ନଥାଏ। ପ୍ରତ୍ୟେକ ଟିମ୍ର ପ୍ଲେୟରଙ୍କ ଟୋପିରେ 2ଟି, ପ୍ୟାଣ୍ଟରେ 2ଟି ଏବଂ ସାର୍ଟରେ 6ଟି ବ୍ରାଣ୍ଡ ବା କମ୍ପାନୀର ଲୋଗୋ ବା ଆଇକନ୍ ଥାଏ। এই ଲୋଗୋ ମଧ୍ୟ ଯେତେ ବଡ଼ ଲାଗିଥାଏ ସେହି ଅନୁସାରେ ସେ କମ୍ପାନୀ ସେ ଟିମ୍ର ଓନରଙ୍କୁ ସେତେ ମୋଟା ଆକାରରେ ଟଙ୍କା ଦେଇଥାନ୍ତି। ପ୍ରତ୍ୟେକ IPL ମ୍ୟାଚ୍ରେ ଦେଖିଥିବେ କ୍ରିକେଟ ଷ୍ଟାମ୍ପସ୍, ବାଉଣ୍ଡ୍ରି ଲାଇନ୍, ଏମିତିରେ ବି ବାଉଣ୍ଡ୍ରିରେ ମଧ୍ୟ ବିଭିନ୍ନ କମ୍ପାନୀର ଲୋଗୋ ଲାଗିଥାଏ। 12 ମାର୍ଚ୍ଚ 2018ଠୁ ପେଟିଏମ୍ ସହିତ BCCIର 30 କୋଟି ଟଙ୍କାର ଗୋଟେ ଚୁକ୍ତି ହେଇଛି ଯେ ଆଗାମୀ 5 ବର୍ଷରେ ଯେତେ ବି ଭାରତରେ କ୍ରିକେଟ ଲିଗ୍ ଖେଳାଯିବ ସେଥିରେ ଅଫିସିଆଲ ଏମ୍ପାୟାର ପାର୍ଟନର ପେଟିଏମ୍ ରହିବ, ଯାହାର ବ୍ରାଣ୍ଡ ଲୋଗୋର ସାର୍ଟଟି ଏମ୍ପାୟାର ପିନ୍ଧିବେ। ସେମିତି ଦେଖିଥିବେ IPL ଖେଳର ମଝିରେ 2.5 ମିନିଟ୍ର ଯେଉଁ 2 ଥର ଟାଇମ୍ ଆଉଟ୍ ନିଆଯାଏ ସେଥିରେ କୁହାଯାଏ CAT ଟାୟାର ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍। କେବଳ ଟାଇମ୍ ଆଉଟ୍ ପୂର୍ବରୁ CATର ଲୋଗୋ ଏବଂ ନେମ୍ କୁହାଯିବା ପାଇଁ CAT ଟାୟାର୍ସ ପ୍ରତିବର୍ଷ IPL ସିଜନରେ BCCIକୁ 12ରୁ 15 କୋଟି ଟଙ୍କା ଦେଇଥାଏ। କ୍ରେଡ୍ ପାୱାର ପ୍ଲେ ଅଫ୍ ଦ ମ୍ୟାଚ୍, ଡ୍ରିମ୍ ଇଲେଭେନ୍ ଗେମ୍ ଚେଞ୍ଜର ଅଫ୍ ଦ ମ୍ୟାଚ୍, ଆପଷ୍ଟକ୍ ମୋଷ୍ଟ ଭ୍ୟାଲୁଏବଲ୍ ଏସେଟ୍ ଅଫ୍ ଦ ମ୍ୟାଚ୍। ପିଚ୍ରେ ବହୁତ କାର୍ ମଧ୍ୟ ରହିଥିବାର ଦେଖିଥିବେ, ଯେମିତିକି ଟାଟା ହେରିୟର, ଟିଆଗୋ, ସଫାରି, ଯେଉଁମାନେ କି ସେଇ ବର୍ଷ IPLର ଅଫିସିଆଲ ପାର୍ଟନର ଥାନ୍ତି, ଯେଉଁମାନଙ୍କର ବ୍ରାଣ୍ଡର ପ୍ରଚାର ପାଇଁ ବିଭିନ୍ନ ମାଧ୍ୟମରେ ନିଜର ବ୍ରାଣ୍ଡକୁ ଲୋକଙ୍କ ଆଗକୁ ଆଣନ୍ତି। ମାତ୍ର ଅଫିସିଆଲ ପାର୍ଟନରରେ BCCIକୁ ମିଳୁଥିବା ଟଙ୍କାରେ BCCI କୌଣସି ବି ଟଙ୍କା ଟିମ୍ମାନଙ୍କୁ ଦେଇନଥାଏ, ବରଂ ବ୍ରାଣ୍ଡମାନେ ନିଜ ମର୍ଜିରେ ଟଙ୍କା, କାର୍ ଏବଂ ବିଭିନ୍ନ ଟ୍ରଫି ପ୍ଲେୟରମାନଙ୍କୁ ଦିଅନ୍ତି। କେବଳ ଏହି ଅଫିସିଆଲ ପାର୍ଟନରରୁ BCCIକୁ ପ୍ରତି ସିଜନରେ 200ରୁ 250 କୋଟି ଟଙ୍କାର ପ୍ରଫିଟ୍ ହୁଏ। ନମ୍ବର 4 अर्निंग सोर्स ଟିକେଟ୍ ସେଲ୍ସ। IPLର ପ୍ରତ୍ୟେକ ସିଜନରେ ପ୍ରତ୍ୟେକ ଟିମ୍କୁ 7ଟି ମ୍ୟାଚ୍ ନିଜ ହୋମ୍ ଗ୍ରାଉଣ୍ଡରେ ଏବଂ ଆଉ 7ଟି ମ୍ୟାଚ୍ ବିରୋଧୀ ଟିମ୍ର ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ପଡ଼ିଥାଏ। ଯେମିତିକି ମୁମ୍ବାଇ ଇଣ୍ଡିଆନ୍ସର ୱାନଖେଡ଼େ ଷ୍ଟାଡିୟମ୍, ଚେନ୍ନାଇ ସୁପର କିଙ୍ଗର MS ଚିଦମ୍ବରମ୍ ଷ୍ଟାଡିୟମ୍, କୋଲକାତା କିଙ୍ଗସ୍ ରାଇଡର୍ସର ଇଡେନ୍ ଗାର୍ଡେନ୍, ଗୁଜରାଟ ଟାଇଟନ୍ସର ନରେନ୍ଦ୍ର ମୋଦି ଷ୍ଟାଡିୟମ୍ ହେଉଛି ନିଜର ହୋମ୍ ଗ୍ରାଉଣ୍ଡ ଷ୍ଟାଡିୟମ୍। ସେହି ଅନୁସାରେ ଯଦି MI ବା ମୁମ୍ବାଇ ଇଣ୍ଡିଆନ୍ସ ନିଜ ଘରୋଇ ଷ୍ଟାଡିୟମ୍ ୱାନଖେଡ଼େ ଷ୍ଟାଡିୟମ୍ରେ ଯଦି କୌଣସି ଟିମ୍ ସହିତ ମ୍ୟାଚ୍ ଖେଳେ ତାହେଲେ ସେହି ଖେଳରେ ଲୋକାଲ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଥାଏ। ତେଣୁ ସେହି ମ୍ୟାଚ୍ରେ ବିକ୍ରି ହେଉଥିବା ସବୁ ଟିକେଟ୍ ମୂଲ୍ୟର 80% ଟଙ୍କା ମୁମ୍ବାଇ ଇଣ୍ଡିଆନ୍ସ ନେଇଥାଏ ଏବଂ ବାକି 20% ଖେଳାଯାଉଥିବା ଷ୍ଟାଡିୟମର ଷ୍ଟେଟ୍ କ୍ରିକେଟ୍ ଆସୋସିଏସନକୁ ଯାଏ, ଯାହା ଏହି ଉଦାହରଣରେ ୱାନଖେଡ଼େ ଷ୍ଟାଡିୟମର ଷ୍ଟେଟ୍ ଆସୋସିଏସନ ମହାରାଷ୍ଟ୍ରର ସରକାରଙ୍କ ପାଖକୁ ଯାଏ। ଏବଂ ସେହି ଖେଳରେ ଯେଉଁ ଟିକେଟ୍ ବିକ୍ରି ହୁଏ ସେ ଟିକେଟ୍ର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରେ ହୋମ୍ ଗ୍ରାଉଣ୍ଡ ଟିମ୍। କୁହାଯାଏ ଯେ ପ୍ରତ୍ୟେକ ମ୍ୟାଚ୍ରେ ଟିକେଟ୍ ସେଲ୍ସରେ ଗୋଟେ ଟିମ୍ର ଓନରଙ୍କର ପ୍ରଫିଟ୍ ହୁଏ 4ରୁ 5 କୋଟି ଟଙ୍କା। ହୁଏତ ଏହି ଟଙ୍କାଟି ସେତେ ଅଧିକ ନୁହେଁ ବ୍ରାଣ୍ଡ ସ୍ପନ୍ସର, ଟାଇଟେଲ୍ ସ୍ପନ୍ସର, ମିଡ଼ିଆ ରାଇଟ୍ସ ତୁଳନାରେ। ଏବେ ଜାଣିବା ନମ୍ବର 5 अर्निंग सोर्स ମାର୍ଚେଣ୍ଡାଇଜ୍। ମାର୍ଚେଣ୍ଡାଇଜିଂ ହେଉଛି ଯେମିତିକି ପ୍ଲେୟରମାନଙ୍କ ଜର୍ସି ପରି ଫ୍ୟାନ୍ସମାନେ ଜର୍ସି କିଣିଲେ, ବିଭିନ୍ନ ଟିମ୍ର ଫ୍ଲାଗ୍ କିଣିଲେ, ତା ଛଡ଼ା ଲକେଟ୍, ବ୍ରେସଲେଟ୍, ମୋବାଇଲ କଭର, ଟୋପି, ପର୍ସର ବିଭିନ୍ନ ବିକ୍ରିରେ ମଧ୍ୟ ବିଭିନ୍ନ ଟିମ୍ର ପ୍ରଫିଟ୍ ହୁଏ। ଏବଂ ଶେଷ अर्निंग सोर्स ହେଉଛି ୱିନିଂ ପ୍ରାଇଜ୍ ମନି 20 କୋଟି ଟଙ୍କା। ରନର ଅପ୍ ଟିମ୍ ବା ଯେଉଁ ଟିମ୍ ଫାଇନାଲରେ ହାରିଥିବ ତାକୁ 13 କୋଟି ଟଙ୍କା, କ୍ୱାଲିଫାୟାର 2 ମ୍ୟାଚ୍ରେ ହାରିଥିବ ବା ଥାର୍ଡ ପୋଜିସନରେ ଯେଉଁ ଟିମ୍ ଥିବ ତାକୁ 7 କୋଟି ଟଙ୍କା ଏବଂ ଏଲିମିନେଟର ମ୍ୟାଚ୍ରେ ହାରିଥିବା ଟିମ୍ ବା 4th ପୋଜିସନର ଟିମ୍କୁ 6.5 କୋଟି ଟଙ୍କା ମିଳେ। এই ଯେଉଁ ପ୍ରାଇଜ୍ ମନି ମିଳେ
ଏଥିରେ ଅଧା ଟଙ୍କା ପ୍ଲେୟରମାନଙ୍କ ମଧ୍ୟରେ ଇକ୍ୱାଲି ବାଣ୍ଟି ଦିଆଯାଏ ଏବଂ ଆଉ ଅଧା ଟଙ୍କା ଟିମ୍ର ଅନର ପାଇଥାନ୍ତି। ଯେମିତିକି ୱିନର ହେଲେ ପ୍ଲେୟରମାନଙ୍କୁ ଅଧିକ କିଛି ଏକ୍ସଟ୍ରା ଟଙ୍କା ମିଳେ, ସେଥିପାଇଁ ପ୍ଲେୟରମାନେ ଗୋଟେ ପ୍ରକାର ମୋଟିଭେଟ୍ ହୁଅନ୍ତି ୱିନର ଟିମ୍ ହେବା ପାଇଁ। ତା ଛଡ଼ା ପ୍ଲେୟରମାନେ ଯେତେ ଭଲ ନିଜର ଖେଳ ପ୍ରଦର୍ଶନ କରିବେ ସେହି ଅନୁସାରେ ମଧ୍ୟ ଟିମ୍କୁ ବିଭିନ୍ନ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅଧିକ ଟଙ୍କାର ଅଫର୍ ଆସେ। ଟିମ୍ ଯେତେ ଥର ୱିନର ହେବ ବା ଟପ୍ ର୍ୟାଙ୍କରେ ରହିବ ସେ ଅନୁସାରେ ଫ୍ୟାନ୍ସଙ୍କ ପବ୍ଲିସିଟି ବଢ଼େ। ତା ଛଡ଼ା ପ୍ଲେୟରମାନେ ଭଲ ଖେଳିଲେ ଆଗାମୀ ସିଜିନ୍ରେ ସେମାନଙ୍କର ଯେଉଁ ଦାମ ରହିଛି ହୁଏତ ତାଠୁ ଅଧିକ ଦେଇ ଅନ୍ୟ କୌଣସି ଟିମ୍ ସେମାନଙ୍କୁ କିଣିବେ। ସେଥିପାଇଁ ପ୍ଲେୟରମାନେ ନିଜେ ଭଲ ଖେଳନ୍ତି ଏବଂ ଟିମ୍କୁ ଜିତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଆମେ ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆମେ ଭିଡ଼ିଓରେ ପ୍ରତ୍ୟେକଟି ତଥ୍ୟ ବିଭିନ୍ନ ରିସର୍ଚ୍ଚରୁ ପାଇଛୁ। ଯଦି ଆମର କୌଣସି ବି ତଥ୍ୟ ଆପଣଙ୍କୁ ରଙ୍ଗ ଲାଗୁଛି ତାହେଲେ ଗୁଗଲରେ ଆମ ଇନଫର୍ମେସନ୍ ସହିତ ଗୁଗଲର ଇନଫର୍ମେସନ୍କୁ ମ୍ୟାଚ୍ କରି ସିଓର ହୋଇପାରନ୍ତି।